ଗୁରୁ ମହିଷାଣୀ ଅଞ୍ଚଳରେ ତିନି କରୋନା ଆକ୍ରାନ୍ତ ନେଇ ଜୁଲାଇ ପନ୍ଦର ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍। କରୋନା ସଂକ୍ରମିତ ଦିନକୁ ଦିନ ହୋଇ ବଢ଼ି ଚାଲିଛି। ରାଇରଙ୍ଗପୁର ବ୍ଲକ କୁଳେସେଇଶିଳା ପଞ୍ଚାୟତ ଗୁରୁ ମହିଷାଣା ପାଖରେ ତିନି ଜଣ ସ୍ଥାନୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସାନ ପଖାଣା ପଞ୍ଚାୟତର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୁଳେସେଇଶିଳା ପଞ୍ଚାୟତର ମୁଖ୍ୟ ବଜାର ହେଉଛି ଗୁରୁ ମହିଷାଣୀ। ଏଥିମଧ୍ୟରେ ଲୌହ ଖଣି ଅଞ୍ଚଳ ଓଡ଼ିଶା ସୀମାନ୍ତ ଏହି ଖଣି ଖାଦାନ ଅଞ୍ଚଳରେ ଦୈନନ୍ଦିନ ବିଭିନ୍ନ ପ୍ରାନ୍ତର ଲୋକ ଆସିଥାନ୍ତି। ତେଣୁ ଜନତାଙ୍କ ଜୀବନ ଓ ଜୀବିକା ନେଇ କୁଳେସେଇଶିଳା ସରପଞ୍ଚ କରୋନାକୁ ମାତ୍ର ଦେବା ପାଇଁ ସଟ୍ଡାଉନ୍ ଘୋଷଣା କରିବା ପଥ ଆପଣେଇଛନ୍ତି। କୋଭିଡ୍ ନାଇଣ୍ଟିନ୍ରେ କୁଳେସେଇଶିଳା 2020 ଅନୁଯାୟୀ ସ୍ୱତନ୍ତ୍ର ଭାବେ କ୍ଷମତାପ୍ରାପ୍ତ କୁଳେସେଇଶିଳାର ସରପଞ୍ଚ ରାମଚନ୍ଦ୍ର ନାୟକ ଜନତାଙ୍କ ଜୀବନ ସୁରକ୍ଷା ନେଇ ଶୁକ୍ରବାର ଜୁଲାଇ 10 ତାରିଖ ଥିବା 11 ଘଟିକାରୁ ଜୁଲାଇ 15 ତାରିଖ ସକାଳ 9 ପର୍ଯ୍ୟନ୍ତ ସଟ୍ଡାଉନ୍ ଜାରି କରିଛନ୍ତି। ଜନସାଧାରଣ ଏହାକୁ ପାଳନ କରିବା ଓ ପ୍ରଶାସନକୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ।